पड़े पड़े क्लियर नहीं हो रहा बीच में बने क्लोज इट नहीं पर टिके मुंड मुंड टिके
टिके जोरे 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 टिके करियो जल्दी जल्दी टिके नहीं नहीं सेठो नो एठो ए हुडा इयरु तळु जल्दी जल्दी सीधे रे पड़े जासो कोठे कौन पक बसन टे जा देख रे हाँ that maybe I'll see what it call it any Singh ji haan bali ଆମର ଯେଉଁ ଖରିଫ ଋତୁରେ ଧାନ ଚାଷ ହେଉଛି ସେଥିରେ ସାଧାରଣତଃ ଯେଉଁ କାଣ୍ଡବିନ୍ଧା ପୋକ ଆମେ ସାଧାରଣ ଚାଷୀ ଭାଇମାନେ କହିଥାନ୍ତି କାଣ୍ଡବିନ୍ଧା ପୋକ ଏକ ମୁଖ୍ୟ ପୋକ ଯେଉଁଟାକି ଆମର ଓଡ଼ିଶାର ଅନେକ ଆଶ୍ରରେ ଯେଉଁ ଧାନ ଚାଷ ହେଉଛି ପ୍ରାୟ ଜାଗାରେ ଏହାର କ୍ଷତି ଇଏ ଧାନ କରିଥାଏ ପ୍ରାରମ୍ଭିକ ଅବସ୍ଥାରେ ଯଦି ଆକୁ ଆମେ ନଜର ଦେବା ତାହେଲେ ଏହାର କ୍ଷତିଟାକୁ ଜାଣିପାରିବା ଏବଂ ତା'ର ପଦକ୍ଷେପ ଯଦି ନେବା ତାହେଲେ ଆମେ ୟାକୁ ଦମନ କରିପାରିବା ଏବଂ ଅମଳ ଭଲ ପାଇପାରିବା କିନ୍ତୁ ସାଧାରଣତଃ ଚାଷୀ ଭାଇମାନେ ଧାନର କାଣ୍ଡବିନ୍ଧା ପୋକର କ୍ଷତି ଦେଖିଲା ବେଳକୁ କାଣ୍ଡବିନ୍ଧା ପୋକ ତା'ର ବଂଶ ବିସ୍ତାର କରି ସେ ତା'ର ସେତେବେଳକୁ ଅନେକ କ୍ଷତି କରିବା ପୋଜିସନରେ ପହଞ୍ଚିଯାଇଥାଏ ଯେଉଁଟାକି ଯେକୌଣସି ପଦକ୍ଷେପ ନେଲେ ଅନେକାଂଶରେ କାମ ଦେଇନଥାଏ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆମର ଅମଳ ବାଧାପ୍ରାପ୍ତ ହୋଇଥାଏ ତେଣୁ ଏଇ ଯେଉଁ କାଣ୍ଡବିନ୍ଧା ପୋକ ଯେଉଁ ଧାନକୁ ଲାଗୁଛି ଯଦି ବିଚାରକୁ ନେବା ତାହେଲେ ଏ କାଣ୍ଡବିନ୍ଧା ପୋକ ଜୁଲାଇ ମାସ ମଧ୍ୟଭାଗରୁ ଏହାର ଆକ୍ରମଣ ଧାନ ବିଲକୁ ଦେଖାଯାଇଥାଏ ତାପରେ ଇଏ ସେପ୍ଟେମ୍ବର ଅକ୍ଟୋବର ମାସ ବେଳକୁ ସାଧାରଣତଃ ଧାନକୁ ଆମେ ଦେଖିବା ଯଦି ଇଏ କ୍ଷତି କରିଥିବାର ଦେଖାଯାଏ ତେଣୁ ଯଦି ଝିପିଝିପି ବର୍ଷାପାଗ ତାପରେ ମେଘୁଆ ପାଗ ଯଦି ଲାଗି ରହେ ଏମାନଙ୍କ ବଂଶ ବିସ୍ତାର କରିବାରେ ସୁବିଧା ହୋଇଥାଏ ଯଦି ଦେଖାଯାଏ ଯଦି ଆମେ ଦେଖିବା ମାଈ ଏବଂ ଅଣ୍ଡିରା କାଣ୍ଡବିନ୍ଧା ପୋକ ତାହେଲେ ଅଣ୍ଡିରା କାଣ୍ଡବିନ୍ଧା ପୋକ ଯେଉଁ ପୁରୁଷ କାଣ୍ଡବିନ୍ଧା ପୋକ ପିଠିରେ ଆମେ କୌଣସି ଚିହ୍ନ ଦେଖିପାରିବାନି ଯଦି ମାଈ କାଣ୍ଡବିନ୍ଧା ପୋକ ଦେଖିବା ତାହେଲେ ପିଠିରେ ଦୁଇଟି ଠୋପା ଚିହ୍ନ ଥାଏ ତେଣୁ ଏଇଥିରୁ ଆମେ ଜାଣିବା ଯେ
ଯେ ପୁରୁଷ ଏବଂ ମାଈ ବା ସ୍ତ୍ରୀ କାଣ୍ଡବିନ୍ଧା ପୋକ ଆମ ବିଲରେ ଅଛନ୍ତି ଏବଂ ସ୍ତ୍ରୀ କାଣ୍ଡବିନ୍ଧା ପୋକ ତା ପରବର୍ତ୍ତୀ ଅବସ୍ଥାରେ ଧାନର କଅଁଳିଆ ପତ୍ରର ଅଗ୍ରଭାଗରେ ଜଷ୍ଟ ତା'ର ଅଗ୍ରଭାଗରୁ କିଛି ଛାଡ଼ି ତଳେ ମେଚା ମେଚା କରି ଅଣ୍ଡାପୁଞ୍ଜ ଦେଇଥାଏ। ଏହି ଅଣ୍ଡାପୁଞ୍ଜରେ ଅନେକ ଗୁଡ଼ିଏ ଅଣ୍ଡା ଥାଏ, ସେଥିରୁ ଶୁକ ବାହାରେ। ତାପରେ ଶୁକ କ'ଣ କରେ ନା, ସେଇ ଯେଉଁ ଅଣ୍ଡା ପୁଞ୍ଜରୁ ଶୁକ ବାହାରିଲା ପରେ ସେ ଖୋଳପାକୁ ଖାଇ ଟିକିଏ ଶକ୍ତ ହୋଇ ସେ ତା'ର ଗଛ ଯେଉଁ ଅଛି ଗଛ ତଳକୁ ସେ ତା'ର ପେଟରୁ ଲାଳ ବାହାର କରି ଝୁଲି ପଡ଼େ ଏବଂ ତା'ର କଅଁଳିଆ ଅଂଶ ଯେଉଁ ଅଛି ଗଛର ଯେଉଁ ଗଣ୍ଠି ସେ ଗଣ୍ଠି ଭିତରେ ମଞ୍ଜକୁ ଯାଏ, ମଞ୍ଜକୁ କୋରି ଖାଇଯାଏ। ତା ପରବର୍ତ୍ତୀ ଅବସ୍ଥାରେ ଆମେ ଯଦି ଦେଖିବା ମଞ୍ଜ ଶୁଖିଯାଇଥାଏ ଏବଂ ମଞ୍ଜକୁ ଯଦି ଆମେ ଟାଣିବା ତାହେଲେ ଯେଉଁ ପିଲବା ଯେଉଁ କହୁଛେ ଯଦି ଟାଣିବା ତାହେଲେ ସେ ସହଜରେ ବାହାରିଯିବ। ଆଉ ଏବଂ ଦେଖିବା ସେ ତଳେ ପିଲରୁ ଯଦି ପୋକ ଆକ୍ରମଣ କରିଥାଏ, ସାଧାରଣତଃ ଯଦି ଚିରିବା ତା ଭିତରେ ପୋକ ଥାଏ କିମ୍ବା ଯଦି ଖୋସା ହୋଇ ସେ ପ୍ରଜାପତି ହୋଇକି ବାହାରିଯିବ ଯାଇଥାଏ ତାହେଲେ ସେଥିରେ ଦେଖିବା ଗୋଟେ ଛୋଟ କଣା ସରୁ କଣା ଥାଏ, ସେଥିରୁ ସେ ପୋକ ବାହାରି ଯାଇଥାଏ। ପୁଣି ତା ପରବର୍ତ୍ତୀ ଅବସ୍ଥାରେ ସେ ତା'ର ପୁଣି ଅଣ୍ଡା ଦେଇ ତା'ର ଜୀବନଚକ୍ର ନିର୍ବାହ କରେ। ତେଣୁ ଆମେ ଯଦି ଖରିଫ ଋତୁର ଠିକ୍ ପ୍ରାରମ୍ଭରେ ଧାନ ରୋଇବା ବେଳେ କିମ୍ବା ତଳି ଘେରାରେ କିମ୍ବା ରୋଇବାର 10-15 ଦିନ ପରେ ଯଦି ଅନୁଧ୍ୟାନ କରି ଆମେ ପଦକ୍ଷେପ ନେବା ତାହେଲେ ଧାନର କାଣ୍ଡବିନ୍ଧା ପୋକକୁ ସହଜରେ ଆମେ ନିୟନ୍ତ୍ରଣ କରିପାରିବା। ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ମାନେ ଆମର ଯେଉଁ କେଣ୍ଡା ହୁଏ, ଯେଉଁ ମଲା କେଣ୍ଡା ହୋଇଯାଏ ବା କିଆଫୁଲିଆ କେଣ୍ଡା ବା ଆମର ମଲା କେଣ୍ଡା ଯେଉଁ ଆମର ହୁଏ, ସେଥିରୁ ଆମେ ଗଛକୁ ନିୟନ୍ତ୍ରଣ କରିପାରିବା, ଯେଉଁଟାକି ଆମର କେଣ୍ଡା ଉପରେ ଆଉ ଯେଉଁ ଅମଳ ହୁଏ ସେ କେଣ୍ଡା ଉପରେ ଆଉ କ୍ଷତି କରିପାରିବ ନାହିଁ। ତେଣୁ ଆମେ ଯଦି ଏହାର ନିୟନ୍ତ୍ରଣକୁ ବିଚାରକୁ ନେବା ତାହେଲେ ବିଭିନ୍ନ ପ୍ରକାର ପଦ୍ଧତି ରହିଛି। ପ୍ରାଥମିକ ପଦ୍ଧତିରେ ଆମେ ଯଦି ଧାନକୁ ବିଲକୁ ଅନୁଧ୍ୟାନ କରିବା, ପ୍ରତି ବର୍ଗ ସ୍କୋୟାର ମିଟରରେ ବର୍ଗ ମିଟର ଅନ୍ତରେ ଦେଖିବା ବିଭିନ୍ନ ଜାଗାରେ ଯଦି କାଣ୍ଡବିନ୍ଧା ପୋକର ମଲା ମଞ୍ଜ ମିଳୁଛି ତାହେଲେ ସଂଗ୍ରହ କରିବା ଏବଂ ତାକୁ ମାଟିରେ ପୋତିଦେବା। ଏହାଦ୍ୱାରା ଏଥିରେ ଯଦି କିଛି ଶୁକ ଥାଏ ତେବେ ଏ ଶୁକ ମାଟିରେ ପୋତି ନଷ୍ଟ ହୋଇଯିବ। ତା ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବା ବିଲରେ ଅନୁଧ୍ୟାନ କରିବେ ଯଦି ଅଣ୍ଡାପୁଞ୍ଜ ପ୍ରଥମେ ଧାନର ଯେକୌଣସି ସ୍ଥାନରେ ଅଣ୍ଡାପୁଞ୍ଜ ସେ ଦେଇଥାଏ ସୁବିଧା ଜାଗା ଦେଖି। ତେଣୁ ଅଣ୍ଡାପୁଞ୍ଜ ଯେଉଁ ଅଛି ତାକୁ ଯଦି ସଂଗ୍ରହ କରିବା ଏବଂ ତାକୁ ମାଟିରେ ପୋତିଦେବା କିମ୍ବା ନିଆଁରେ ପୋଡ଼ିଦେବା ତାହେଲେ ଗୋଟିଏ ଅଣ୍ଡାପୁଞ୍ଜରୁ ଆମେ 500-600 ଧାନର ଯେଉଁ କାଣ୍ଡବିନ୍ଧା ପୋକ ଶୁକ ମାରିପାରିବା, ଯାହାଦ୍ୱାରା କି ପରବର୍ତ୍ତୀ ଅବସ୍ଥାରେ ଏମାନେ ଆଉ ବଂଶବିସ୍ତାର କରିପାରିବନି। ତା ପରବର୍ତ୍ତୀ ଅବସ୍ଥାକୁ ଆମେ ଦେଖିବା, ଯଦି କାଣ୍ଡବିନ୍ଧା ପୋକର ପ୍ରାଦୁର୍ଭାବ ଧୀରେ ଧୀରେ ବଢ଼ୁଛି ତାହେଲେ ଆମେ ଜାଣିବା ଯେ ଏଥିରେ ଶୁକମାନେ ଅଛନ୍ତି ଯିଏକି ଅଣ୍ଡା ଦେଇ ଆମର ଗଛର କାଣ୍ଡକୁ ନଷ୍ଟ କରୁଛନ୍ତି। ତେଣୁ ଏ ଯେଉଁ ଫେରୋମନ ଯନ୍ତା ବା ସଙ୍ଗ ଆକର୍ଷକ ଯନ୍ତା ବା ଆମର ପୁରୁଷ ପୋକ ଆକର୍ଷକ ଯନ୍ତାକୁ ଯଦି ଆମେ ବସାଇବା ତାହେଲେ ପ୍ରାଥମିକ ଅବସ୍ଥାରେ ଧାନ ରୋଇବାର 7-8 ଦିନ ପରେ କିମ୍ବା ଆମର ଯେଉଁ ତଳି ଘେରାରେ ଯେତେବେଳେ ତଳି ବୁଣି ଦେଉଛେ 15 ଦିନ ପରେ ଯେତେବେଳେ ଗଛ ଗଜା ହୋଇ ସମ୍ପୂର୍ଣ୍ଣ ଭାବରେ 2-3 ଇଞ୍ଚ ହୋଇଯାଏ, ତାପରେ ଯଦି ଆମେ ଏଇ କାଣ୍ଡବିନ୍ଧା ପୋକର ଯେଉଁ ଫେରୋମନ ଯନ୍ତାକୁ ବସାଇବା ତାହେଲେ ଏଇ କାଣ୍ଡବିନ୍ଧା ପୋକର ପୁରୁଷ ଜାତିର ପୋକ ସେ ସଙ୍ଗ ଆକର୍ଷକ ଦ୍ୱାରା ସେ ଭିତରେ ଅନେକ ଆସି ପଚିଯିବେ ଏବଂ ତାକୁ ଆମେ ସଂଗ୍ରହ କରି ମାଟିରେ ପୋତିଦେବା ଏବଂ ମାରିଦେବା, ଯାହାଦ୍ୱାରା କି ଆଉ ସ୍ତ୍ରୀ ପୋକ ଯେଉଁ ବିଲରେ ଥାଏ ଯଦି ବି ସେ ଅଣ୍ଡା ଦିଏ ତାହେଲେ ସେ ଅଣ୍ଡାରୁ ଆଉ ଶୁକ ହେବେ ନାହିଁ ଏବଂ ଆମର ଗଛକୁ ଆମେ ନିୟନ୍ତ୍ରଣ କରିପାରିବ। ଏବଂ ଏହା ପରବର୍ତ୍ତୀ ଅବସ୍ଥାରେ ଯଦି ଏ ପୋକର ପ୍ରାଦୁର୍ଭାବ ଆମେ ଦେଖିଲେ ତାହେଲେ ଆମେ ବିଭିନ୍ନ ପ୍ରକାର ଯେଉଁ ରାସାୟନିକ ଔଷଧ ବା ଯେଉଁ ଜୈବିକ ଔଷଧ ମିଳୁଛି ତା'ର ପ୍ରୟୋଗ କରିବା। କିନ୍ତୁ ସାଧାରଣତଃ ଔଷଧ ପ୍ରୟୋଗ କରିବା ଆଗରୁ ଆଉ ମଧ୍ୟ ଟିକିଏ ଅନୁଧ୍ୟାନ କରିବା, ଯଦି ବିଲ ଭିତରେ ବିଭିନ୍ନ ପ୍ରକାର ଆମର ଉପକାରୀ କୀଟ ଅଛନ୍ତି ଯଥା ଆମର ବୁଢ଼ିଆଣୀ, ଏଇ ଯେଉଁ ବୁଢ଼ିଆଣୀମାନେ ଅଛନ୍ତି ଯଦି ଦେଖିବା ଏମାନଙ୍କର ବଂଶ ସଫିସିଏଣ୍ଟ ଅଛନ୍ତି ଆପଣଙ୍କ ଆଖି ଆଗରେ ଚାରିଆଡ଼େ ଆମେ ଦେଖୁଛେ ମିଳୁଛି ତାହେଲେ ଔଷଧ ପକାଇବା ନାହିଁ। ତା ପରବର୍ତ୍ତୀ ଅବସ୍ଥାରେ ଦେଖିବା ଆମର ପତ୍ରର ଅଗ୍ରମାନଙ୍କରେ ଆମର ଆପେଣ୍ଟେଲିସ୍ ପୋକ ବା ଯେଉଁ ବିରୁଡ଼ି ଜାତିର ପୋକର ଖୋସା ଥାଏ, ତାକୁ ମଧ୍ୟ ଦେଖିବା ଯଦି ଅଛି ତାହେଲେ ଔଷଧ ପକାଇବା ନାହିଁ। ପୁଣି ଦେଖିବା ଯେ କ୍ୟାରପ୍ସ ବା ଆମର ଆଉ ଯେଉଁ ଟିକିଏ ବିରୁଡ଼ି ଜାତିର ପୋକ ତା'ର ଖୋସା ମଧ୍ୟ ଝୁଲୁଥାଏ ଛୋଟ ମାଳି ଭଳିଆ, ତାକୁ ଯଦି ଆମେ ଦେଖିବା ଯଦି ସେ ଭିତରେ ଅଛି ଗଛର ଅଗ୍ରଭାଗରେ ଝୁଲୁଛି ତାହେଲେ ପକାଇବା ନାହିଁ ଔଷଧ। ଏବଂ ସରୁ କଙ୍କି ମୋଟା କଙ୍କି ଏସବୁ ଉପକାରୀ ପୋକମାନେ ଯଦି ସଫିସିଏଣ୍ଟ ଆମେ ବିଲ ଭିତରେ ଅଛନ୍ତି ତେବେ ଔଷଧ ପକାଇବାକୁ ଯିବା ନାହିଁ। ଏବଂ ଆଉ ଗୋଟେ ଭଲ ମାଧ୍ୟମ ଅଛି, ଯଦି ଆମର ଯେଉଁ ଲଙ୍କା ଆମ୍ବ ଗଛର ଡାଳ ଯେଉଁ ଅଛି ଦୋକନା ଡାଳ ଯଦି ବିଲ ଭିତରେ ବିଭିନ୍ନ ଜାଗାରେ ପୋତିବା ତାହେଲେ ଏହାଦ୍ୱାରା କ'ଣ ହୁଏ ନା, ଯେଉଁ ବୁଢ଼ିଆଣୀ ଯେଉଁ ଅଛନ୍ତି ସେ ସେଇ ଡାଳର ସାହାରାରେ ତାଙ୍କର ଜାଲ ବିସ୍ତାର କରିବେ ଏବଂ
ସାଧାରଣତଃ ସନ୍ଧ୍ୟାବେଳେ ଆମର ଧାନର କାଣ୍ଡବିନ୍ଧା ପୋକ ପ୍ରଜାପତି ସେ ବିଭିନ୍ନ ଗଛକୁ ଉଡ଼ି ଅଣ୍ଡା ଦିଏ, ତେଣୁ ସେ ଯେତେବେଳେ ବିଲ ଗଛ ଭିତରେ ଉଡ଼ି ଅନ୍ୟ ଗଛକୁ ଯାଇ ଅଣ୍ଡା ଦେଉଥିବ, ସେ ଜାଲରେ ଜନ୍ତା ଆକାରରେ ପଡ଼ିଯିବ ଏବଂ ତାକୁ ସାଧାରଣତଃ ବୁଢ଼ିଆଣୀମାନେ ତାଙ୍କର ବିଭିନ୍ନ ପ୍ରକାର ମାଧ୍ୟମରେ ମାରି ତାକୁ ଖାଇଯିବେ, ଯେଉଁଦ୍ୱାରା କି ଆମେ ଧାନର କାଣ୍ଡବିନ୍ଧା ପୋକକୁ ମଧ୍ୟ ନିୟନ୍ତ୍ରଣ କରିପାରିବା। ତେଣୁ ଏବଂ ପରବର୍ତ୍ତୀ ଅବସ୍ଥାରେ ଯଦି ଧାନର କାଣ୍ଡବିନ୍ଧା ପୋକର ପ୍ରାଦୁର୍ଭାବ ଦେଖାଦେଲା, ତାହେଲେ ଆମେ ଔଷଧ ପକାଇବାକୁ ଯିବା। ଔଷଧ ପକାଇବାରେ ପ୍ରଥମେ ଦେଖିବେ, ଯଦି ଅନେକାଂଶରେ ମଲା ମଞ୍ଜ ମିଳୁଛି, ତାହେଲେ ଜାଣିବେ ଯେ ଆମର ଶୁକ ଅବସ୍ଥା ଏବଂ ଅଣ୍ଡା ଅବସ୍ଥା ଅଛି। ତାହେଲେ ଦେଖିବେ ସେଠି ଯେଉଁ ପୋକର ଯେଉଁ ଔଷଧର ବଜାରରେ ମିଳୁଛି, ଯେ ଅଣ୍ଡା ନାଶକାରୀ ଗୁଣ ଏବଂ ପୋକ ମାରିବା ଗୁଣ ଏବଂ ଅନ୍ତର୍ବାହୀ ଗୁଣ ସ୍ପର୍ଶଭେଦୀ ଗୁଣ ଅଛି, ତାହେଲେ ସେହି ଔଷଧ ଯଦି ବିଚାରକୁ ନେଇ ପ୍ରାଥମିକ ଅବସ୍ଥାରେ ପ୍ରୟୋଗ କରିବା, ତାହେଲେ ଏହି ପୋକକୁ ନିୟନ୍ତ୍ରଣ କରିପାରିବା। ତାହେଲେ ସେମିତି ଜାତିର ଔଷଧ ହେଲା ସାଧାରଣତଃ କ୍ଲୋରୋପାଇରିଫସ୍ ଏବଂ ପ୍ରୋଫେନଫସ୍। ଏ ଯେଉଁ କ୍ଲୋରୋପାଇରିଫସ୍ ବା ପ୍ରୋଫେନଫସ୍ ଜାତିର ଔଷଧକୁ ଆମେ ପ୍ରୟୋଗ କରିବା, ତାହେଲେ ଆକୁ ପ୍ରୟୋଗ କରିବାର ପରିଣାମ ହେଲା ଏକ ଲିଟର ପାଣିରେ 2 ml ହିସାବରେ ଦ୍ରବଣ ପ୍ରସ୍ତୁତ କରି ଆମେ ଯଦି ପ୍ରୟୋଗ କରିବା, ତାହେଲେ ଏକ ଏକର ଜମିକୁ 400 ml ହିସାବରେ ପ୍ରୟୋଗ ହୋଇଥାଏ। ତାହେଲେ ଆକୁ ଯଦି ଆମେ ଭଲ ଭାବେ ଉପର ତଳ ପ୍ରୟୋଗ କରିବା, ତାହେଲେ ଯେଉଁ ଅଣ୍ଡା ଯଦି ବିଲରେ ଥିବ ଅଣ୍ଡା ନାଶ ହେବ, ଯଦି ଶୁକ ମଧ୍ୟ ଥିବେ ସେ ନାଶ ହେବେ ଏବଂ ଆମର ପରବର୍ତ୍ତୀ ଅବସ୍ଥାରେ ଗଛକୁ ଆମେ ସୁରକ୍ଷା ଦେଇପାରିବା। ଧାନ ଚାଷ ଯେଉଁ ଆମର ଚାଷୀ ଭାଇମାନେ କରିଥାନ୍ତି ଏବଂ ସାଧାରଣତଃ ଆମର କୃଷି ଫାର୍ମ ବା ଯେଉଁ ଅଛି ତା ଭିତରେ ମଧ୍ୟ ଯେଉଁ ଧାନ ଚାଷ ହୋଇଥାଏ, ବିଭିନ୍ନ ପ୍ରକାର ଗବେଷଣା ଧାନ ମାଧ୍ୟମରେ ଧାନ ଚାଷ ଉପରେ ହେଉଅଛି ଏବଂ ଦେଖାଯାଇଛି ଯେ ପ୍ରିମିଟିଭ୍ ମେଥଡ଼ ବା ଟ୍ରାଡ଼ିସନାଲ୍ ମେଥଡ଼ ବା ଆମର ଯେଉଁ ଆଗରୁ ଯେଉଁ ପୂର୍ବପୁରୁଷମାନେ ଯେଉଁ ଧାନ ଚାଷ କରୁଥିଲେ ଯେଉଁ ପ୍ରକାର ପଦ୍ଧତି, ଆଜି ମଧ୍ୟ ସେହି ପଦ୍ଧତିକୁ ଅବଲମ୍ବନ କରିବା ପାଇଁ ଆମେ ବିଭିନ୍ନ ଜାଗାରେ ନିର୍ଦ୍ଦେଶ ଦେଉଛୁ ଏବଂ ଦେଖାଯାଇଛି ଏଥିରେ ଅନେକ ଗୁଡ଼ିଏ ଉପକାର ମିଳୁଛି। ତା ସାଙ୍ଗରେ ଆମର ଅମଳରେ ମଧ୍ୟ ଅନେକ ପ୍ରକାର ଅନେକ ଭାଗରେ ଆମେ ଅମଳରେ ମଧ୍ୟ ଭଲ ପାଇପାରୁଛୁ। ତେଣୁ ଏହି ଭିତରେ ଆମର ଯେଉଁ ଧାନ ଚାଷ ଯେଉଁ ହେଉଛି, ସେହି ମାଧ୍ୟମରେ ଆମେ ଦେଖିବା ଯେ ହିଡ଼ କାଦୁଅ କରିବା ଏବଂ ହିଡ଼ରେ ଯଦି ଆମର ଯେଉଁ ବିଭିନ୍ନ ପ୍ରକାର ବରଗୁଡ଼ି ଜାତିର ଫସଲ ବା ଆମର ଯେଉଁ ଡାଲି ଜାତୀୟ ଫସଲ ଯଦି ଲଗାଇବା, ତାହେଲେ ସେଥିରେ ଅନେକ ପ୍ରକାର ଆମର ଉନ୍ନତି ହେବା ସାଙ୍ଗେ ସାଙ୍ଗେ ଭଲ ଅମଳ ପାଇପାରିବା। ସେହି ଭିତରେ ଆମେ ଦେଖିବା ଯେ ପ୍ରଥମେ ଧାନ ଯେଉଁ ଆମର ଯେଉଁ ଜାଗାରେ ଡାଇରେକ୍ଟ ବୁଣା ହେଉଛି, ଡାଇରେକ୍ଟ ସିଡ଼ିଂ ହେଉଛି, ସେ ଜାଗାରେ ଧାନ ବୁଣି ସାରିଲାର 15-20 ଦିନ ପରେ ସାଧାରଣତଃ ଗଛର ତା'ର ଡେଭଲପମେଣ୍ଟ ଦେଖି ବା 30 ଦିନ ପରେ ଦେଖିବେ ଯେ ଚାଷୀ ଭାଇମାନେ ଆମର ଧାନ ଲଗାଇବାର 20-25 ଦିନ ପରେ ଆମର ହିଡ଼କୁ ସାଧାରଣତଃ ଚାଷୀମାନେ କାଦୁଅ କରିଥାନ୍ତି। ଏହି କାଦୁଅ କରିବାର ପଦ୍ଧତି ହେଲା ଯେ ହିଡ଼କୁ ଭଲ ଭାବେ ଘାସ ଫାସ କୋଡ଼ି ଦ୍ୱାରା ଚାଞ୍ଚିଦେବା, ଚାଞ୍ଚି ସେହି ଯେଉଁ ଘାସକୁ ସଂଗ୍ରହ କରିବେ ତାକୁ ଗୋଟେ ଜାଗାରେ ପୋତିଦେବେ କିମ୍ବା ପୋତିଦେବେ ଏବଂ ତାପରେ ସେହି ଯେଉଁ କାଦୁଅ ହିଡ଼କୁ କରିବେ, ସେ କାଦୁଅ ଏ ହିଡ଼କୁ ଯେଉଁ ଧାନ ଯେଉଁ ଆମର ଘାସ କାଟିଦେବେ, ତାପରେ ତାକୁ ପାଣି ଛାଟି କାଦୁଅ କରିଦେବେ ଏବଂ କାଦୁଅ କଲାପରେ ଆମର ବିରି ବା ମୁଗ ଆମର ଉନ୍ନତ କିସମର ଯେଉଁ ମିଳୁଛି ତାକୁ ଛାଟିଦେବେ। ଏ ଯେଉଁ ଟିକିଏ ଓଦା ମାଟି ଥିବ ଏବଂ କାଦୁଅଯୁକ୍ତ ଓଦା ମାଟି ଥିବ, ଏ ଯେଉଁ ମଞ୍ଜି ଛାଟିଦେଲେ ସେଥିରେ ଲାଖିଯାଏ ଏବଂ ତା ପରବର୍ତ୍ତୀ ଅବସ୍ଥାରେ 7-8 ଦିନ ପରେ ଗଜା ହୁଏ, ଗଜା ହେଇ ଗଛ ବଡ଼ ହୁଏ ଏବଂ ଧାନ ଅମଳ ହେବା ଆଗରୁ ଏଥିରେ ମଧ୍ୟ ଫୁଲ ଫଳ ଆସିଯାଇଥାଏ ଏବଂ ଧାନ ଅମଳ ସାଙ୍ଗେ ସାଙ୍ଗେ ଆମର ବିରି ମୁଗ ମଧ୍ୟ ଅମଳ ହୋଇପାରିବ। ଏହାଦ୍ୱାରା ଉପକାରୀ ଏହାଦ୍ୱାରା ଆମର ରୋଗ ପୋକ ମଧ୍ୟ ଅନେକାଂଶରେ ନିୟନ୍ତ୍ରଣ ହୁଏ। ଏଥିରେ କ'ଣ ହୋଇଥାଏ ନା ଏହାଦ୍ୱାରା ଅନେକ ଗୁଡ଼ିଏ ଆମର ଉପକାରିତା ଅଛି। ପ୍ରଥମେ ଯେଉଁ ଆମେ ଯେଉଁ ବିରି ମୁଗ ଲଗାଇଲେ, ଏ ଯେଉଁ ଧାନ ଗଛ ମାଧ୍ୟମରେ ଯେଉଁ ବିରି ମୁଗ ଗଛ ହୋଇଥାଏ, ଅନେକ ଗୁଡ଼ିଏ ଉପକାରୀ ପୋକ ଯେଉଁ ସରୁ କଙ୍କି ବୁଢ଼ିଆଣୀ ଏବଂ ବିଭିନ୍ନ ପ୍ରକାର ବିରୁଡ଼ି ଏବଂ ବିଭିନ୍ନ ପ୍ରକାର ଯେଉଁ ବିଟିଲ୍ସ ବା ଭୃଙ୍ଗ ଏମାନେ ସବୁ ଆସି ବଂଶ ବିସ୍ତାର ଏଥିରେ କରିଥାନ୍ତି, କାରଣ ଏହାର ଯେଉଁ ଫୁଲ ଏବଂ ଏହାର ଯେଉଁ ବାସ୍ନା ଏଥିରେ ସେମାନେ ଆକୃଷ୍ଟ ହୋଇ ଧାନ ବିଲରୁ ଏମାନେ ବିରି ଗଛ ବା ମୁଗ ଗଛକୁ ଆସି ଖୁବ୍ କମ୍ ସମୟରେ ଏମାନେ ବଂଶ ବିସ୍ତାର କରି ପୁଣି ଧାନ ଗଛକୁ ଯାଇଥାନ୍ତି ଏବଂ ଧାନ ଗଛରେ ଯେଉଁ ଆମର କାଣ୍ଡବିନ୍ଧା ପୋକ, ମାଟିଆ ଗୁଣ୍ଡି ପୋକ, ନେଳି ଗୁଣ୍ଡି ପୋକ ଏବଂ ଯେଉଁ ମୁକୁଣିଆ ପୋକ, ଦହିଆ ପୋକ, ଯେଉଁ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଏଇ ଯେଉଁ ଶୋଷକ ଜାତିର ପୋକ ସାଙ୍ଗରେ ଆମର ଯେଉଁ ବିନ୍ଧା ପୋକ ଯେଉଁ ଲାଗୁଥାନ୍ତି, ଏଇ ପୋକମାନଙ୍କର ଅଣ୍ଡା ଶୁକ
ଏମାନଙ୍କୁ ଏମାନେ ନଷ୍ଟ କରିଥାନ୍ତି, ଯେଉଁଟାକି ଆମେ ବିଭିନ୍ନ ଉପାୟରେ ଏମାନଙ୍କ ଠାରୁ ଆମେ 24 ଘଣ୍ଟା ବା ପ୍ରତିଦିନ ଆମେ ସାହାଯ୍ୟ ପାଇପାରିବା। ତେଣୁ ଏଇ ଯେଉଁ ଧାନ ବିଲ ଭିତରେ ବିରି ମୁଗ ଆମେ କଲେ ଏଥିରେ ଅନେକ ଗୁଡ଼ିଏ ଉପକାର ପାଇଲେ। ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଏଇ ବିରି ବା ମୁଗ ଗଛକୁ ଆମେ ଉପାଡ଼ି ଅମଳ କରିବା ପାଇଁ ଆମର ଧାନ ଖମାରକୁ ନେବା, ତା ପରବର୍ତ୍ତୀ ଅବସ୍ଥାରେ ସେ ଯେଉଁ ଗଛ ଉପାଡ଼ିଲା ପରେ ଯେଉଁ ମୂଳ ରହିଯାଏ, ସେ ମୂଳରେ ଆମର ନାଇଟ୍ରୋଜେନ୍ ଫିକ୍ସେସନ୍ ବ୍ୟାକ୍ଟେରିଆ ବା ଆମର ଯେଉଁ ଗୋଟେ ଜୀବାଣୁ ଥାଆନ୍ତି ପ୍ରକୃତିରେ, ସେମାନେ ପରିବେଶରୁ ବା ବାୟୁମଣ୍ଡଳରୁ ଜୀବାଣୁ ସେଇ ଜୀବାଣୁ ନାଇଟ୍ରୋଜେନ୍ ବା ୟୁରିଆକୁ ସଂଗ୍ରହ କରି ସେ ମାଟିରେ ସଂଗ୍ରହ କରି ରଖିଥାନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଗଛକୁ ଉପାଡ଼ି ନେବା, ସେ ଉପାଡ଼ିବା ପରେ ସେ ନୁଡ଼ୁଲ୍ସ ବା ସେ ଗଣ୍ଠି ମାଟି ଭିତରେ ଥାଏ ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ବିଲକୁ ୟୁରିଆ ଯୋଗାଇଥାଏ, ଯେଉଁଟାକି ଧାନ ଗଛ ୟୁରିଆ ପାଏ ଏବଂ ଭଲ ବଢ଼େ। ତେଣୁ ଏହିପରି ଭାବରେ ଯଦି ଆମେ କଲଚରାଲ ପ୍ରାକ୍ଟିସ୍ ବା ଆମର ଯେଉଁ ଚାଷ ଉପଯୋଗୀ ପ୍ରଣାଳୀରେ ଆମେ ଯଦି ବିରି ମୁଗ ଧାନ ହିଡ଼ରେ ଯଦି ଲଗାଇବା, ଘାସ ନିୟନ୍ତ୍ରଣ ହେବା ସଙ୍ଗେ ସଙ୍ଗେ ଆମର ଦୁଇ ପ୍ରକାର ଅମଳ ପାଇପାରିବା ଏବଂ ଧାନରେ ଯେଉଁ ଅନେକ ଗୁଡ଼ିଏ ପୋକ ବା ଯେଉଁ ଲାଗୁଛି କମ୍ପ୍ଲେକ୍ସ, ତାକୁ ଆମେ ନିୟନ୍ତ୍ରଣ କରିପାରିଲେ, ତା ସଙ୍ଗେ ସଙ୍ଗେ ଉପକାରୀ ପୋକମାନଙ୍କୁ ଆମେ ସୁରକ୍ଷା ଦେଇପାରିଲେ ଏବଂ ପରିବେଶକୁ ଯେଉଁ ଆମେ ବିଭିନ୍ନ ପ୍ରକାର ଔଷଧ ପକାଇ ପ୍ରଦୂଷଣ କରୁଥିଲେ, ସେ ପ୍ରଦୂଷଣରୁ ପରିବେଶକୁ ମୁକ୍ତ କରିପାରିଲେ ଏବଂ ଆମେ ଗୋଟେ ଇକୋ ଫ୍ରେଣ୍ଡଲି ବା ସମନ୍ୱିତ ରୋଗ ପୋକ ପରିଚାଳନା ଯେଉଁ କହୁଛନ୍ତି, ତାକୁ ମଧ୍ୟ ଆମେ ଅବଲମ୍ବନ କରି ଧାନକୁ ଅମଳ ପାଇପାରିବା। ହେଲା, କାହିଁ ଦେଖାଯାଉନି ହାତ ସେଠୁ ଉଠେ, ସେଠୁ ଏ ହାତ, ହଁ ସେଇଟା ଏଥର ଗାତ କର, ହଁ ନାଇଁ ପୁରା ତାକୁ ମକଜେ ମକଜେ କି ପୁରା ଇଏ କର, ହଁ ଗୋଡ଼ରେ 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 କହିଦେବି କି ତଳେ ବସିବା କି ତଳେ ରଖିବା କ'ଣ କି ପୋଖରା ଛୋଟ ହେଇଯାଉଛି ତ ଟିକେ ଟିକେ ଭାଇ ସେଟା ବୁଲେଇ ଦିଅନ୍ତୁ, ଦୁଇପଟ ସାଇଡ୍ ପଳେଇ ଆସିବ। ଆପେଣ୍ଟେଲିସ୍ କୋକନ୍
ମେଣ୍ଟ କିଛି କରିନି ଖାଉ ଭାଇ ହେଲେ ମୁମେଣ୍ଟ ହଁ ନାଇଁ ହଉନି ତ ସିଏ ଆଉ ଆଜ୍ଞା ସମସ୍ତଙ୍କର ଏଇ ଗୋଟେ ଟାଇପ୍ର ମାନେ ଏଗୁଡ଼ା ଦେଖିଲେ ସେ ଟିକେ ଆପ୍ରିସିଏଟ୍ କରେ ତାକୁ ପୁରା ସାଇଣ୍ଟିଫିକାଲି ଏନଲାର୍ଜ କରିଦିଏ ସରୁ କଙ୍କି ଉଡ଼ିଗଲା ବି ଏପଟେ ବସିଛି ଏଇଠି ସେପଟେ ଆଚ୍ଛା ଏଠି ନଳୀ ଦେଖା ଲାଗିଛି କେଉଁଠି ଏଇଠି ସେଟା ପୋକଟା ନା କ'ଣ ପୋକଲା ଲାଗିଛି ମାନେ ନଳୀ କରିକି ଲାଗିଛି ଓକେ ଆଜ୍ଞା ବର୍ତ୍ତମାନ ଆକୁ ସ୍କ୍ରାପ୍ କରିବା
ଭଲ ଷ୍ଟାଇଲରେ ଚଢ଼ୁଛି। ଇଏ ହେଉଛି ଖୋସା। ଖୋସା ଦେଖିଲ दौड़ दबू କୋଉଠି ନାଇଁ ସେଇଟା ନାଇଁ କିରୋସିନ ଦେଖିଲ ତ ହଁ ଗାଡ଼ି ଦେଲେ ସେ ପଡ଼ିଯିବ।
ମାଟି ଆକୁ ପାଣିରେ ପକେଇଦବା ଆଉ ଯଦି ଅଛି ତାଙ୍କ ପୋତି ଦିଅନ୍ତୁ।